ମୁଁ ଡକ୍ଟର ଶିବ ପ୍ରସନ୍ନ ପାଠୀ ପ୍ରିୟ ଛାତ୍ରଛାତ୍ରୀଗଣ ଆଜିର ଆଲୋଚନା କାର୍ଯ୍ୟକ୍ରମରେ ଓଡ଼ିଶା ଇତିହାସରୁ କୋଡ଼ିଏ ଗୋଟିଏ ପ୍ରଶ୍ନକୁ ଆମେ ଆଲୋଚନା କରିବା ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ ଆମକୁ କ'ଣ କହୁଅଛି ଇନ୍ ହୁଇଚ୍ ୟର୍ ଡାଏଟ୍ ସମ୍ବଲପୁର ରାଜା ସମ୍ବଲପୁର ହେଇଛି ସମ୍ବଲପୁର କରିବେ ସମ୍ବଲପୁର ରାଜା ମହାରାଜା ସାଏ ସମ୍ବଲପୁରର ରାଜା ମହାରାଜା ସାଏ ଥିଲେ এটা বীর সুেদ্র সায়ে অধ্যায় বা সম্বলপুর রিভিল অধ্যায়র প্রশ্ন এই যে মহারাজা সায়ে কেবে মৃত্যুবরণ করে এ অঠরশো বি বা অঠরশ অঠারশো তো পিলা মানে এটা একর খণ্ডিক হব এ অশ সত মশে সম্বলপুর রাজা কি পিলা মানে ମହାରାଜା ସାଇଙ୍କର ଦେହାନ୍ତ ହୋଇଥିଲା ତା'ପରେ ବିବାଦ ଆରମ୍ଭ ହୋଇଯାଇଥିଲା ସମ୍ବଲପୁରର ଉତ୍ତରାଧିକାରୀ ସୂତ୍ର ପାଇଁ ତାପରେ ବର୍ତ୍ତମାନ ଆମେ ଦେଖିବା ପିଲାମାନେ ଦୁଇ ନମ୍ବର ପ୍ରଶ୍ନ ଦୁଇ ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି ଗାଦି ଇଜ୍ ରିଲେଟେଡ଼ ୱିଥ୍ ହୁଇଚ୍ ୱାର୍ଡ଼ ଯେଉଁ ଗାଦି ଶବ୍ଦଟି ଅଛି ଏ ଗାଦି ଶବ୍ଦଟି କେଉଁ ଶବ୍ଦ ସହିତ ଜଡ଼ିତ ଥ୍ରୋନ୍ ରାଜସିଂହାସନ ସହିତ ସକ୍ସେସର ଉତ୍ତରାଧିକାରୀ ସହିତ ସପୋର୍ଟର୍ସ ସହଯୋଗୀ ସହିତ ଇଓଲୋଜି ବଂଶାନୁକ୍ରମିକ ସହିତ କାହା ସହିତ ଏଇ ଗାଦି ଶବ୍ଦଟି ଜଡ଼ିତ ପିଲାମାନେ ଦୁଇର ଉତ୍ତର ଖଣ୍ଡିକ ହେବ ପିଲାମାନେ ଥ୍ରୋନ୍ ଥ୍ରୋନ୍ ଶବ୍ଦ ସହିତ ଏଇ ଗାଦି ଜଡ଼ିତ ସମ୍ବଲପୁର ଗାଦି ପାଇଁ ବିର ସୁରେନ୍ଦ୍ର ସାଏ ଲଢ଼ିଥିଲେ ଏବଂ ସେଇ ଗାଦିର ଅର୍ଥ ହେଲା ସମ୍ବଲପୁର ରାଜ ସିଂହାସନ ତା'ପରେ ଆମେ ବର୍ତ୍ତମାନ ଦେଖିବା ତିନି ନମ୍ବର ପ୍ରଶ୍ନ ମୁଁ କ'ଣ କହୁଛି ପିଲାମାନେ ଦ କିଙ୍ଗ୍ ଅଫ୍ ସମ୍ବଲପୁର ନାରାୟଣ ସିଂ ବିଲଙ୍ଗ ଫ୍ରମ୍ ହୁଇଜ୍ ଫ୍ୟାମିଲି ସମ୍ବଲପୁରର ଜଣେ ରାଜା ଥିଲେ ନାରାୟଣ ସିଂ ସେ କେଉଁ ପରିବାରରୁ ଆସିଥିଲେ ଖିଣ୍ଡା ଲଖନପୁର ବରପାଲି ପାହାରସିରିଗଡ଼ ତ ପିଲାମାନେ ଏସବୁ ଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଜମିଦାରଙ୍କର ନାଁ ଖିଣ୍ଡା ଲଖନପୁର বরপালি পাহার সিগড় এ অঞ্চলের জমিদারি লাবলপুর রাজাঙ্কর সম্বলপুর উত্তরাধিকারী সূত্রে গাদিকে পাইলে নারায়ণ সিং কৌ জমিদার পরিবার। তিনর উত্তর অবশ্যই বরপালি বরপালি জমিদার পর বিলং করলে সম্বলপুর রাজা নারায়ণ সিং যা বিরোধ করে সুরেন্দ্র সায়। তাপরে আমি দেখা বর্তমান পিলা মানে চারি নম্বর প্রশ্ন କ'ଣ କହୁଛି ରାଜପୁତ ଖିଣ୍ଡା ଫ୍ୟାମିଲି ଚ୍ୟାଲେଞ୍ଜ ୱିଥ୍ ହୁଇଚ୍ ଫ୍ୟାମିଲି ଫର୍ ଗାଦି ଅଫ୍ ସମ୍ବଲପୁର ରାଜପୁର ଖିଣ୍ଡା ଫ୍ୟାମିଲି ରାଜପୁର ହେଉଛି ପିଲାମାନେ ଗୋଟିଏ ଜାଗା ସେଇ ଯେଉଁ ରାଜପୁର ଖିଣ୍ଡା ଫ୍ୟାମିଲି ଖିଣ୍ଡାର ଗୋଟିଏ ପରିବାର ଚ୍ୟାଲେଞ୍ଜ କରିଥିଲେ ସମ୍ବଲପୁର ରାଜ ଗାଦି ପାଇଁ ତ କେଉଁ ପରିବାର ସେ ହେଉଛନ୍ତି ରାଜପୁର গ্যাংস জমিদার ফ্যামিলি কোলাবিরা জমিদার ফ্যামিলি পাটকুণ্ডা জমিদার ফ্যামিলি বরপালি জমিদার ফ্যামিলি তো পিলা মানে এড়ে চারি উত্তরটি হব বরপালি জমিদার ফ্যামিলি বরপালি জমিদার ফ্যামিলি যে রইলে রাজপুর রিণ্ডার সে চ্যালেঞ্জ করে পাই সম্বলপুর

ପାଞ୍ଚର ଉତ୍ତର ହେଲା ବି ଟ୍ରାଇଭ୍ ଗୁଣ୍ଟିଆସ୍ ହେଉଛନ୍ତି ଗୋଟିଏ ଟ୍ରାଇବ୍ ଯେଉଁମାନେ କି ସମ୍ବଲପୁର ବିଦ୍ରୋହରେ ସୁରେନ୍ଦ୍ର ସାଏଙ୍କର ଗୋଟିଏ ବଳ ଥିଲେ ଏବଂ ସୁରେନ୍ଦ୍ର ସାଏ ସପକ୍ଷରେ ଛିଡ଼ା ହୋଇଥିଲେ ଶେଷ ପର୍ଯ୍ୟନ୍ତ ପାଞ୍ଚ ନମ୍ବରର ଉତ୍ତର ଖଣ୍ଡିକ ହେବ ବି ତା'ପରେ ଆମେ ଦେଖିବା ପିଲାମାନେ ଛଅ ନମ୍ବର ବଳଭଦ୍ର ଦେଓ ରିଲେସନସିପ୍ ୱିଥ୍ ହ୍ୱିଚ୍ ଜମିଦାର ଫ୍ୟାମିଲି ଅଫ୍ ସମ୍ବଲପୁର ବଳଭଦ୍ର ଦେଓ ନାମକ ଜଣେ ବ୍ୟକ୍ତି ଯିଏକି ସୁରେନ୍ଦ୍ର ସାଏଙ୍କର ଅତି ସମର୍ଥକ ସେ କେଉଁ ଜମିଦାର ପରିବାର ସହିତ ସମ୍ପର୍କ ରଖିଥିଲେ ଜମିଦାର ପରିବାରର ଥିଲେ ସମ୍ବଲପୁର ଅଞ୍ଚଳର ଲୋଇସିଙ୍ଗା ବେହେଡ଼େନ୍ ଗଣ୍ଡ ଲାଇଡ଼ା ତ ପିଲାମାନେ ଏଇଟା ଛଅ ନମ୍ବରର ଉତ୍ତରଟା ବସି ଗଣ୍ଡ ଗଣ୍ଡ ଜମିଦାର ପରିବାରର ଥିଲେ ବଳଭଦ୍ର ଦେଓ ଯିଏକି ଅତି ଘନିଷ୍ଠ ବନ୍ଧୁ ଥିଲେ ସୁରେନ୍ଦ୍ର ସାଏଙ୍କର ସମ୍ବଲପୁର ହେଉଛି ସମ୍ବଲପୁର ଅଞ୍ଚଳର ଜମିଦାର ପରିବାରର ସେ ହେଉଛନ୍ତି ଜଣେ ଦାୟା ତାପରେ ଆମେ ଦେଖିବା ନେକ୍ସଟ ହେଉଛି ସାତ ନମ୍ବର ସାତ ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି ହୁ କି ଲିଡ଼୍ ଟୁ ବଳଭଦ୍ର ଦେଓ ଆପ୍ ଲଖନପୁର ଜମିଦାର ବଳଭଦ୍ର ଦେଓ ଯିଏ ହେଉଛନ୍ତି ଗଣ୍ଡ ଜମିଦାର ପରିବାରର ତାଙ୍କୁ କିଏ ହତ୍ୟା କରିଥିଲେ ବଳଭଦ୍ର ଦେଓକୁ ଯିଏ କହୁଛନ୍ତି ଲଖନପୁର ଜମିଦାର ତାଙ୍କୁ କିଏ ହତ୍ୟା କରିଥିଲେ ସୁରେନ୍ଦ୍ର ସାଏ ଉଦନ୍ତ ଧରମ ସିଂ ରାଜନାରାୟଣ ସିଂ ତ ପିଲାମାନେ ସାତ ନମ୍ବରର ଉତ୍ତରଟି ହେବ ଡି ରାଜନାରାୟଣ ସିଂ ଏହି ରାଜନାରାୟଣ ସିଂ ହେଉଛନ୍ତି ରାଜା ନାରାୟଣ ସିଂହ ହେଉଛନ୍ତି ସମ୍ବଲପୁରର ରାଜା ଯାହା ଭିତରେ ମନମାଳିନ ଥିଲା ବଳଭଦ୍ର ଦେଓ ଆଉ ସୁରେନ୍ଦ୍ର ସାଏଙ୍କ ମଧ୍ୟରେ ବନ୍ଧୁତା ଥିଲା କିନ୍ତୁ ରାଜା ନାରାୟଣ ସିଂଙ୍କର ସହିତ ବଳଭଦ୍ର ସାଏ ଦେଓଙ୍କର ପଡ଼ୁନଥିଲା তেণু উভয় গোটি যানিযাত্রা সময়ের বুলুতার সময় উভয় উপরে আক্রমণ করে এই রাজা নারায়ণ সিং সৈনিক মানে যে বলভদ্রদেও মৃত্যুবরণ করে তাপরে আমি দেখি পিলা মানে আঠ ন্ন ইন হইচ অফ দ্য প্লেস লখনপুর জমিদার বাড়ভদ্রদেও ডায়েড ডিউরিং দ্য টাইম অফ সম্বলপুর রিভিলিওন যে লখনপুর জমিদার বলভদ্র দেও মৃত্যুবরণ কলে ରାଜା ନାରାୟଣ ସିଂଙ୍କର ସିପହୀମାନଙ୍କ ଦ୍ୱାରା ସମ୍ବଲପୁର ବିଦ୍ରୋହ ସମୟରେ ସେ କେଉଁ ସ୍ଥାନରେ ମୃତ୍ୟୁବରଣ କଲେ ଲଖନପୁର କୋଡ଼ବାଗା ପାହାରସିରିଗଡ଼ ଦେବ୍ରିଗଡ଼ ତ ପିଲାମାନେ ଏଇଟା ଆଠ ନମ୍ବରର ଉତ୍ତରଟା ହେଉଛି ଦେବରୀଗଡ଼ ଦେବରୀଗଡ଼ ଅଞ୍ଚଳକୁ ହାଟକୁ ବୁଲିବାକୁ ଯାଇଥିଲେ ସୁରେନ୍ଦ୍ର ସାଏ ଆଉ ତାଙ୍କର ବନ୍ଧୁ ବଳଭଦ୍ର ଦେଓ ସେହି ଜାଗାରେ ରାଜା ନାରାୟଣ ସିଂହଙ୍କର ସୈନ୍ୟମାନେ ଦୁଇଙ୍କ ଉପରେ ଆକ୍ରମଣ କଲେ ସୁରେନ୍ଦ୍ର ସାଏ ଖସି ପଳେଇବାରେ ସକ୍ଷମ ହେଲେ କିନ୍ତୁ ବଳଭଦ୍ର ଦେଓଙ୍କର ସେହି ସ୍ଥାନରେ ମୃତ୍ୟୁ ହେଲା ତାପରେ ଆମେ ଦେଖିବା ପିଲାମାନେ ନଅ ନମ୍ବର ପ୍ରଶ୍ନ ଆପ୍ଟେ ତ ବଳଭଦ୍ର ଦେଓ ହୁଇଚ୍ ଟ୍ରାଇ ପିପୁଲ ସପୋର୍ଟେଡ୍ ସୁରେନ୍ଦ୍ର ସାଏ ହୋଲ୍ ହାର୍ଟଲି ଡ୍ୟୁରିଙ୍ଗ୍ ଦ ଟାଇମ୍ ଅଫ୍ ସମ୍ବଲପୁର ରିଭିଲିୟନ୍ ଗଉ ଗିଆସ ଗଣ ବରପାଲି ଖିଣ୍ଡା ଦେଖ ପିଲାମାନେ ପ୍ରଶ୍ନର ଅପସନ୍କୁ ପ୍ରଥମେ ଗଉଟିଆସ୍ ଗଣ୍ଡ ବରପାଲି ଖିଣ୍ଡା ଏହି ଭିତରୁ କୋଉ ଯେଉଁଟାକି ଟ୍ରାଇବ୍ର ଲୋକମାନେ ବଳଭଦ୍ର ସାଏଙ୍କର ମୃତ୍ୟୁ ପରେ ସୁରେନ୍ଦ୍ର ସାଏଙ୍କୁ ହୃଦୟର ସହିତ ଏକ ମନ ଏକ ପ୍ରାଣ ଦେଇକି ସମ୍ବଲପୁର ବିଦ୍ରୋହରେ ସମର୍ଥନ କରିଥିଲେ ଟ୍ରାଇବ୍ କଥା ପଚାରିଛି ପିଲାମାନେ ହୁଇଜ୍ ଟ୍ରାଇବ୍ ଏଠି ଗଉଁଟିଆ ଦେଇଛି ଗଣ୍ଡ ଦେଇଛି ବରପାଲି ଦେଇଛି ଖିଣ୍ଡା ଦେଇଛି ନଅ ନମ୍ବରର ଉତ୍ତରଟି ହେବ ବି ଗଣ୍ଡ ଗଣ୍ଡ ଟ୍ରାଇବ୍ର ଲୋକମାନେ ବଳଭଦ୍ର ଦେଓଙ୍କର ମୃତ୍ୟୁ ପରେ ସୁରେନ୍ଦ୍ର ସାହିଙ୍କୁ ହୋାଲ ହାର୍ଟଲି ସମର୍ଥନ କରିଥିଲେ ଏହି ବିଦ୍ରୋହରେ ତାପରେ ଆମେ ଦେଖିବା ପିଲାମାନେ ଦଶ ନମ୍ବର ପ୍ରଶ୍ନ ହୁଇଚ୍ ଅଫ୍ ଦ ଫାଲୋଇ ଜମିନ୍ଦାର ସପୋର୍ଟେଡ୍ ଟୁ ସମ୍ବଲପୁର କିଙ୍ଗ୍ ନାରାୟଣ ସିଂ କେଉଁ ଜମିନ୍ଦାରଟି ସମ୍ବଲପୁର ରାଜା ନାରାୟଣ ସିଂଙ୍କୁ ସହଯୋଗ କରୁଥିଲେ ଆଉ ତାଙ୍କ ଘନିଷ୍ଠ ବନ୍ଧୁ ଥିଲେ ତ ପିଲାମାନେ ରାମପୁର ଲଖନପୁର କୋଲାବିରା ଲଇଡ଼ା ତ ପିଲାମାନେ ଏଇଟା ଉତ୍ତରଟି ହେବ ଦଶର ଏ ରାମପୁର ରାମପୁରର ସେ ସମୟରେ ଜମିଦାର ଥିଲେ ବା ରାଜା ଥିଲେ ଦୁର୍ଯ୍ୟ ସିଂ ଯିଏକି ସମ୍ବଲପୁରର ରାଜା ନାରାୟଣ ସିଂହଙ୍କର ଉତ୍ତମ ବନ୍ଧୁ ଏବଂ ବ୍ରିଟିଶ୍ର ଜଣେ ସହଯୋଗୀ ତାପରେ ଆମେ ଦେଖିବା ପିଲାମାନେ ନେକ୍ସଟ ଏଗାର ନମ୍ବର ପ୍ରଶ୍ନକୁ ଆଲୋଚନା କରିବା ଦୂର୍ଯ୍ୟ ସିଂ ୱାଜ୍ ସପୋର୍ଟର ଅଫ୍ ଆମେ ଆଲୋଚନା କରିଛେ ଏବେ ସୁରେନ୍ଦ୍ର ସାଏ ନାରାୟଣ ସିଂ ବ୍ରିଟିଶ ଘେନ୍ସ ଏ ଭିତରୁ କାହାକୁ ଦୂର୍ଯ୍ୟସିଂହ ସପୋର୍ଟ କରୁଥିଲେ ଏଇ ଦୁର୍ଯ୍ୟସିଂ ହେଉଛନ୍ତି ରାମପୁରର ରାଜା ସେ ସପୋର୍ଟ କରୁଥିଲେ ପିଲାମାନେ ନାରାୟଣ ସିଂ ସମ୍ବଲପୁର ରାଜା ନାରାୟଣ ସିଂଙ୍କୁ ସହଯୋଗ କରୁଥିଲେ ଏହା ଫଳରେ ସେ ମଧ୍ୟ ଜଣେ ସୁରେନ୍ଦ୍ର ସାଏଙ୍କର ବିରୋଧୀ ପାଲଟି ଯାଇଥିଲେ ବର୍ତ୍ତମାନ ଆମେ ଆଲୋଚନା କରିବା ବାର ନମ୍ବର ପ୍ରଶ୍ନକୁ ବାର ନମ୍ବର ପ୍ରଶ୍ନ କ'ଣ କହୁଛୁ ହୁ ଡେମୋଲିସଡ୍ ଦ ଫୋର୍ଟ ଅଫ୍ ରାମପୁର ଦେଖନ୍ତୁ ପିଲାମାନେ ରାମପୁର ଜମିଦାରର ରାଜା ଥିଲେ ଦୁର୍ଯ୍ୟ ସିଂ ଏହି ରାମପୁର ଅଞ୍ଚଳର ଗୋଟିଏ ଦୁର୍ଗ ଥିଲା ତାକୁ କିଏ ଡେମୋଲିସ କରିଥିଲେ ସୁରେନ୍ଦ୍ର ସାଏ କରିଥିଲେ ନା ବ୍ରିଟିସର୍ସମାନେ କରିଥିଲେ ନା ନାରାୟଣ ସିଂହ କରିଥିଲେ ନା ବଳଭଦ୍ର ଦେଓ କରିଥିଲେ ବାର ନମ୍ବରର ଉତ୍ତର ହେଉଛି ପିଲାମାନେ ଏ ସୁରେନ୍ଦ୍ର ସାଏ ମୁଁ କେବେ ଲକ୍ଷ୍ୟରେ କରିଦେଇଛି ଉତ୍ତରଟିକୁ ଯାହାକି ସୁରେନ୍ଦ୍ର ସାଏ ତାଙ୍କ ବନ୍ଧୁ ବଳଭଦ୍ର ଦେଓଙ୍କର ପ୍ରତିଶୋଧ ନେବା ପାଇଁ ରାମପୁର ଉପରେ ଆକ୍ରମଣ କରିଥିଲେ ଦୁର୍ଯୋଶୀଙ୍କର ଦୁର୍ଗକୁ ଛାରଖାର କରିଦେଇଥିଲେ ଆଉ ଭାଙ୍ଗି ଦେଇଥିଲେ ବାର ନମ୍ବରର ଉତ୍ତରଟି ପିଲାମାନେ ହେବ ଏ ବର୍ତ୍ତମାନ ଆମେ ଦେଖିବା ତେର ନମ୍ବର ପ୍ରଶ୍ନ ହ୍ୱାଇ ହିମଗିରି ଇମ୍ପୋର୍ଟେଣ୍ଟ ଡ୍ୟୁରିଙ୍ଗ ଦାଟ ଟାଇମ୍ ଅଫ୍ ସମ୍ବଲପୁର ରିବିଲିୟନ୍ ପିଲାମାନେ ଯେ ହିମଗିରି ହିମଗିରି ଇମ୍ପୋର୍ଟେଣ୍ଟ କାହିଁକି ସମ୍ବଲପୁର ବିଦ୍ରୋହ ସମୟରେ ସମ୍ବଲପୁର ରୁଲଡ ଫ୍ରମ୍ ଦାଟ୍ ପ୍ଲେସ୍ ଏଇ ହିମଗିରି ଅଞ୍ଚଳରୁ ସମ୍ବଲପୁର ଶାସିତ ହେଉଥିଲା କି ରାମପୁର ରାଜା ଦୁର୍ଯ୍ୟ ସିଂହ ଫ୍ଲେଟ୍ ଟୁ ଦାଟ୍ ପ୍ଲେସ୍ ଯେତେବେଳେ ବୀର ସୁରେନ୍ଦ୍ର ସାଏ ଆକ୍ରମଣ କଲେ ଦୁର୍ଯ୍ୟ ସାଏଙ୍କ ଉପରେ ଦେଇ ଦୁର୍ଯ୍ୟସିଂ ଏହି ଅଞ୍ଚଳ ଯାଇ ଲୁକିକି ରହିଲେ କି ବଳଭଦ୍ର ଦେଓ କିଲ ଅନ୍ ଦଟ୍ ପ୍ଲେସ୍ ବଳଭଦ୍ର ଦେଓଙ୍କୁ ଯେଉଁ ମାରି ଦେଇଥିଲେ ରାଜା ନାରାୟଣ ସିଂହଙ୍କର ସିପାହୀମାନେ ସେହି ସ୍ଥାନରେ କି ସୁରେନ୍ଦ୍ର ସାଏ ଡାଏଟ୍ ସୁରେନ୍ଦ୍ର ସାଏଙ୍କର ସେଇଠି ମୃତ୍ୟୁ ହୋଇଛି କି ହିମଗିରିରେ ତାର ଅର୍ଥ ପିଲାମାନେ ହିମଗିରି ସ୍ଥାନଟି କାହିଁକି ଇମ୍ପୋର୍ଟାଣ୍ଟ ସମ୍ବଲପୁର ବିଦ୍ରୋହ ସମୟର ଆମେ ଜାଣି ରଖିବା ତ ତେର ନମ୍ବରର ଉତ୍ତରଟି ହେଉଛି ବି ବା ରାମପୁର ରାଜା ଦୁର୍ଯ୍ୟସିଂ ଫ୍ଲେଟ୍ ଟୁ ଦାଟ୍ ପ୍ଲେସ୍ ଯେତେବେଳେ ସୁରେନ୍ଦ୍ର ସାହି ଆକ୍ରମଣ କଲେ ରାମପୁର ଉପରେ ଦୁର୍ଗଟିକୁ ଛାରଖାର କରିଦେଲେ ସେଇଠିର ରାଜା ଦୁର୍ଯ୍ୟସିଂ ଭୟରେ ପଳାୟନ କରିଥିଲେ ହିମଗିରି ଅଞ୍ଚଳକୁ ତେରର ଉତ୍ତରଖଣ୍ଡିକ ହେବ ବି ତାପରେ ବର୍ତ୍ତମାନ ଆମେ ଦେଖିବା ପିଲାମାନେ ଚଉଦ ନମ୍ବର ପ୍ରଶ୍ନ କ'ଣ କହୁଛି ଚଉଦ ନମ୍ବର ପ୍ରଶ୍ନରେ କ'ଣ ଦେଇଛି ପିଲାମାନେ ଦେଖିବା হুইচ আফ দ্য ফালয়িং স্টেটমেন্ট ইজ ইনকরেক্ট এবাউট সুেন্দ্র সায়ে অ্যান্ড সম্বলপুর রিভেলি নিম্ন দিয়ে যে স্টেটমেন্টগুড়ি ভিতর কৌড়া সঠিক নুহ সুন্দর সায়ে বিষয় হোক কি সম্বলপুর বিদ্রোহ বিষয়ের হোক দেখা কোণ দিয়েছি ব্রিটিন আরেস্ট টু উদন্ত সায়ে ফ্রম দি মডর আফ ফর দা মডর আফ দু সিংস ফাদার অ্যান্ড সন্ তো পিলা মানে এটা বি ঠিক কাই সুরে সায়ে যেত আক্রমণ করে রামপুর উপরে সে দূরিষু পা নদ পিতা আব পুয় সে হত্যা করে সেইপা উদন্ত সায়ে কম করে ঠিক বলরাম সায়ে ওয়াজ দ্য ফ্রেন্ড ফিলোসফর এন্ড গাইড অফ সম্বলপুর রেভেলি পিলা মানে বলরাম সায়ে হচ্ছেন সুেন্দ্র সায়ে অঙ্কল যদ্রোহী রূপে জনাশুনা সে গাইড করে ସେ ଥିଲେ ସୁରେନ୍ଦ୍ର ସାହିଙ୍କର ଫ୍ରେଣ୍ଡ ଏ ବିଦ୍ରୋହର ସାଙ୍ଗ ଦାର୍ଶନିକ ଏବଂ ପଥ ପ୍ରଦର୍ଶକ ଥିଲେ ସମ୍ବଲପୁର ବିଦ୍ରୋହର ବୋଲି କୁହାଯିବ କି ଏଇଟା ବି ଠିକ୍ କାହିଁକି ଏହି ବଳରାମ ସାଏ ହେଉଛନ୍ତି ସୁରେନ୍ଦ୍ର ସାହିଙ୍କର ଗୋଟିଏ ବଳ ତାପରେ ଆମେ ଦେଖିବା ପିଲାମାନେ ନେକ୍ସଟ କ'ଣ କହୁଛି ପ୍ରଶ୍ନ ସି ନମ୍ବର ପ୍ରଶ୍ନଟା କ'ଣ କହୁଛି ଉତ୍ତରଟି ଇନ୍ ଏଇଟିନ୍ ହଣ୍ଡ୍ରେଡ଼୍ ଫୋର୍ଟି ନାଇନ୍ ବ୍ରିଟିଶ୍ ଟୁପ୍ ଦ ଡାଇରେକ୍ଟ ଆଡ଼ମିନିଷ୍ଟ୍ରେସନ୍ ଅଫ୍ ସମ୍ବଲପୁର ଏକର୍ଡ଼ିଙ୍ଗ୍ ଟୁ ଦା ଡକ୍ଟରନିଆ ଫ୍ ଲାଭସ୍ ଏଇଟା ବି ସତ୍ୟ ସି ନମ୍ବରରେ ଅଠରଶହ ଅଣଚାଶ ମସିହାରେ ନାରାୟଣ ସିଂହଙ୍କର ମୃତ୍ୟୁ ପରେ ବ୍ରିଟିଶ କ'ଣ କଲା ସିଧାସଳଖ ଭାବରେ ସମ୍ବଲପୁରର ଶାସନ ଭାର କେନ୍ଦ୍ର ହାତକୁ ନେଇଗଲା ଡକ୍ଟରନିଆ ଫ୍ ଲାପ୍ସ ପଲିସି ଦ୍ୱାରା ଏହା ବି ସତ୍ୟ ତ ପିଲାମାନେ ଏ ବି ସି ମନେ ରଖିବେ ବହୁ ଗୁରୁତ୍ୱପୂର୍ଣ୍ଣ ଶେଷରେ ରହିଲା ଡି ବ୍ରିଟିଶ ଇମ୍ପ୍ଲିମେଣ୍ଟେଡ୍ হাফ টেক্স অন রেন্ট ফ্রি ভিলাইজ ইন সম্বলপুর জমিদারি তো এটা কো কাল ব্রিটিশ টেকস করদেলা অধা রেট যে অঞ্চলগুড়ি টেকস ফ্রি জমিদারি লাগে গাঁগগুড়িক সম্বলপুর জমিদারি অধীন তার অর্থ এটা আমি প্রশ্ন পচারছি হুইজ স্টেটমেট ইজ ইনকোরেক্ট বা কোটা ভুল অুল পিল ব্রিটিশ টেক্স অন রেন্ট ফ্রি ভিলাইজ ইন সম্বলপুর জমিদারি ଟେକ୍ସ ଫୁଲ କଲା ହାଫ୍ କଲାନି ପିଲାମାନେ ତାପରେ ଆମେ ଦେଖିବା ନେକ୍ସଟ ପ୍ରଶ୍ନ ହେଉଛି ପନ୍ଦର ପନ୍ଦର ନମ୍ବର ପ୍ରଶ୍ନ ମୁଁ କ'ଣ କହୁଛି ଆଫ୍ଟର୍ ହୁଇଚି ଭେଣ୍ଡ ସୁରେନ୍ଦ୍ର ସାଏ ରିକଗନାଇଜ୍ ଦା ଟ୍ରାଇବାଲ୍ ପିପୁଲ ଏଗନେଷ୍ଟ ବ୍ରିଟିଶ କେଉଁ ଘଟଣା ପରେ ସୁରେନ୍ଦ୍ର ସାଏ ଏବଂ ଟ୍ରାଇବାଲ ପିପୁଲ ମାନେ ବ୍ରିଟିଶକୁ ବିରୋଧ ବ୍ରିଟିଶ ଶାସନକୁ ବିରୋଧ କରିଥିଲେ ଆଫ୍ଟର ବ୍ରୋକ୍ ଦା ହଜାରିବାଗ ଜେଲ୍ রেভেনউ রেজড বাই দ্য ব্রিটিশ আডমিনি্রেসন ট্রাইবাল পিপুলস কাল ব্রিটিশ ইগনোর ট্রাইবাল গ্রেভেন্স প্রশ্ন পচারছি আফটার হুইচ ইভেন্ট কেউ ঘটনা পরে ঘটনা কথা কুচি সুরেন্দ্র সাই রিকগনাইজ দ্য ট্রাইবাল পুল এগেষ্ট ব্রিটিশ আডমিনি্রেসন ব্রিটিশ প্রশাসন বিধে লড়াই জনজা লোক মানুষ সুরে সাঁ অনুমতি দে তো পিলা মানে পনেররর উত্তর খণ্ডিক হব এ আফ্টর ব্রোক দা হজারিবাগ জেল কিনা হজারিবাগ জেল্রে ব্রোক পরে সুরেন্দ্র সায়ে সে মুক্তি হয়ে গেলে সিপাহী বিদ্রোহ সময় সেই মুক্তি সময়ের সে সম্বলপুর ফেলে এবং সম্বলপুরে যে ব্রিটিশ শাসন চাল বিধের সম্বলপুর অঞ্চল জাতি ও জমিদার মানুষ লড়াইপ আহ্বান দিয়ে তো পিলা মানে এটি পনেরো রতরটি হব এ তা দেখে পিলা মানে ষোল ହୁଇଚ୍ ଅଫ୍ ଦା ଷ୍ଟେଟମେଣ୍ଟ ଇଜ୍ ଇନ୍କରେକ୍ଟ କେଉଁ ଷ୍ଟେଟମେଣ୍ଟଟି ଏ ଭିତରୁ ଇନକରେକ୍ଟ ଅଛି ବାଛିବାକୁ ପଡ଼ିବ ପିଲାମାନେ ସୁରେନ୍ଦ୍ର ସାଏ ରିଚ ସମ୍ବଲପୁର ଇନ୍ ସେପ୍ଟେମ୍ବର ଏଇଟିନ୍ ହଣ୍ଡ୍ରେଡ଼୍ ଫିଫ୍ଟି ସେଭେନ୍ ଆଫ୍ଟର୍ ବ୍ରୋକ୍ ହଜାରିବାଗ ଜେଲ୍ ଏ ଠିକ୍ ଅଛି ଅଠରଶହ ସତାବନ ମସିହାରେ ସେପ୍ଟେମ୍ବର ମାସରେ ଯେତେବେଳେ ସିପାହୀ ବିଦ୍ରୋହ ସମୟରେ ସିପାହୀମାନେ ହଜାରିବାଗ ଜେଲ୍ଟିକୁ ଭାଙ୍ଗିଦେଲେ ସେ ସମୟରେ ସୁରେନ୍ଦ୍ର ସାହି ମଧ୍ୟ ସେଇଠୁ ମୁକ୍ତି ହୋଇଗଲେ ସେ ଜେଲ୍ରୁ ଏବଂ ସମ୍ବଲପୁର ଆସିଥିଲେ ଏଇଟା ଠିକ୍ ସୁରେନ୍ଦ୍ର ସାଏ ମିଟ୍ ଟୁ କ୍ୟାପ୍ଟେନ୍ ଲେଇ ଅନ୍ ଥାର୍ଟିନ୍ ଅକ୍ଟୋବର ଏଇଟିନ୍ ଫିଫ୍ଟି ସେନ୍ ଫର୍ ରେମିଟେଡ୍ ହିଜ୍ ସେଣ୍ଟେନ୍ସ ସୁରେନ୍ଦ୍ର ସାଏ ଯେତେବେଳେ ସମ୍ବଲପୁର ଆସିଥିଲେ ସେ ସମୟରେ ସମ୍ବଲପୁରରେ ରହିଥିଲେ ବ୍ରିଟିଶ ଆଫ୍ଟର କ୍ୟାପ୍ଟେନ୍ ଲେଇ ତାଙ୍କୁ ସେ ଦେଖା କରିଥିଲେ ତେର ତାରିଖ ଅକ୍ଟୋବର ମାସ ଅଠରଶହ ସତାବନରେ ତାଙ୍କର ଯେଉଁ ଲାଇଫ୍ ଇମ୍ପ୍ରେସନମେଣ୍ଟ ଆଜୀବନ ସଜା ଶୁଣାଯାଇଥିଲା ହଜାରିବାଗ ଜେଲ୍ରେ ଥିଲେ ସେହି ସଜାକୁ କମେଇବା ପାଇଁ ଏଇଟା ବି ଠିକ୍ ସି ସୁରେନ୍ଦ୍ର ସାଏ ରିପ୍ରେଜେଣ୍ଟ ରିସିଭ୍ ବାଇ ଦ କ୍ୟାପ୍ଟେନ୍ ଲିଗ୍ ଆଣ୍ଡ ଗ୍ରାଣ୍ଟେଡ଼୍ ସୁରେନ୍ଦ୍ର ସାଏଙ୍କର ଯେଉଁ ଅନୁରୋଧ ଥିଲା ତାକୁ ଗ୍ରହଣ କଲେ କ୍ୟାପଟେନ୍ ଲିଗ୍ ଆଉ ତାକୁ ମଧ୍ୟ ଲାଗୁ କଲେ ଏହା ସତ୍ୟ କି ଏହା ସତ୍ୟ ନୁହଁ ପିଲାମାନେ ସୁରେନ୍ଦ୍ର ସାହି ଏପିଲ କରିଥିଲେ ସତ କିନ୍ତୁ କ୍ୟାପ୍ଟେନ୍ ଲିଗ୍ ତାକୁ ଇଗ୍ନୋର କରିଦେଇଥିଲେ ତ ପିଲାମାନେ ଏଇଠି ଷୋହଳର ଉତ୍ତରଟି ହେବ ସି ଇଏ ହେଉଛି ଇନକରେକ୍ଟ আপন মানে এ বিকে মনে রাখবে সবুড় গুরুত্বপূর্ণ তাপরে আমি দেখি নেক্সট প্রশ্ন সতর সতর নম্বর প্রশ্ন কো কোচি হুইচ ব্রিটিশ অফিসর প্লে আন ইম্পর্ট্যাট রোল ওয়েট আন্ড ওয়াচ অন রিপ্রেজেন আফ সুেদ্র সায়ে ব্রিটিশ্র কো অফিস ওয়েট অ্যান্ড ওয়াচ অপেক্ষা দেবা এই দুইটি নিয়ম অনুগামী করে যেতবে সুন্দ্র সায়ে সজা কমাই অনুরোধ করে কেপ্টেন লিগ জি এফ কোকবৰ্ণ কটেন উড কেপ্টেন উডব্ৰিজ তো পিলা মানে এই সতৰৰ উত্তৰ খণ্ডিক হ'ব কেপ্টেন লেগ কেপ্টেন লেগ হ'বৰ ব্ৰিটিছ অফিচৰ যা কোনো সুৰেন্দ্ৰ ছাই দেখা কৰিলে অনুৰোধ কৰিলে সজাগ কমাইপাই কণ কলে ৱেইট এণ্ড ৱাচ পলিচি লগাইলে কিছু ফাইনাল কৰো তাৰপৰা আমি দেখা পিলা মানে অথৰ নম্বৰ

ট্রাইবাল জনজাতি ব্রিটিশ্র যে অত্যধিক করভারক সহ্য করে এবং সমস্তে একাঠি হয়ে ব্রিটিশ বিধের যুদ্ধ অলঙ্কার দিয়ে যার নেতৃত্ব নিয়ে বি সুেদ্র সায়ে অঠরর উত্তরটি পিলা মানে হব বি তাপরে আমি বর্তমান দেখা উনিশ নম্বর প্রশ্ন হুইচ অফ দ্য স্টেটমেন্ট ইজ নট করেক্ট এ ভিতর কেউ স্টেটমেন্টটা কেক্ট নহ চারিটু বাছিয়া পড়ি

মাধব সিং হ্যাঙ্গড বাই ব্রিটিশ এইটিন হন্ড্রেড ফিফটি এইট মাধব সিং অঠারশো অঠাবন মশে ব্রিটিশ মানে ফাঁসিদণ্ড কি নদা এবং এ ভিতর তো পিলা মানে এটা ইনকরেক্ট হুই স্টেটমেন্ট ইজ নট করেক্ট সিং লিড বাহারঘরটি পাস সে বাহারঘরটি পাশ লিড করে নামা মানে অন্য জন লিড করে তো আউ তিনটা পিলা মানে ঠিক আছে উদন্ত সাই ঝারঘটটি পাস কু লিড করে এবং মাধ সিংক আরেস্ট করে ব্রিটিশ মানে শুনাই শুনে বর্তমানে আমি আলোচনা করা এই ভিডিওর শেষ প্রশ্ন কোটি নম্বর প্রশ্ন হু ইজ নট বিলং ফ্রম লখনপুর জমিদার ফ্যামিলি দেখে দিয়েছি কমল সিং নীলা সিং খগেশ্বর সিং হাতী সিং এই চার জন ভিতর কি লক্ষনপুর জমিদার ফ্যামিলি নুহ ତ ପିଲାମାନେ କମଲ ସିଂହ ରହିଲା ନୀଳମ୍ବର ସିଂ ରହିଲା ଖଗେଶ୍ୱର ରହିଲା ଏଇ ତିନି ଜଣ ହେଉଛନ୍ତି ଲଖନପୁର ଜମିଦାରଙ୍କର ପୁତ୍ର ଜମିଦାର ବଳଭଦ୍ର ଦେଓଙ୍କର ମୃତ୍ୟୁ ପରେ ଏହି ତିନି ଜଣ ଯାକ ସମ୍ବଲପୁର ମାନ ବିପ୍ଳବରେ ଯୋଗ ଦେଇଥିଲେ ଆଉ ସୁରେନ୍ଦ୍ର ସାହିଙ୍କୁ ସୃଢ଼ ସମର୍ଥନ କରିଥିଲେ ହାତୀ ସିଂ ନଥିଲେ ସେହି ପରିବାରର ପିଲାମାନେ ଆଜିର ଆଲୋଚନା ସମ୍ପୂର୍ଣ୍ଣ ଏଇସି ପ୍ରଧାନ ପୁସ୍ତକ ଏବଂ ଥ୍ରୀ ପୁସ୍ତକରୁ ମୁଁ ପ୍ରସ୍ତୁତ କରିଅଛି ମୁଁ ଆଶା କରୁଛି ମୋର ଏଇ ଆଲୋଚନା আপোন মানৰ আগামী প্ৰতিযোগিতামূলক পৰীক্ষাৰে সহায়ক হ'ব ভিডিঅ'কু লাইক কৰোঁ চেনেলটো সবসক্ৰাইব কৰোঁ আৰু সমস্ত প্ৰতিযোগিতামূলক গ্ৰুপে চেয়াৰ কৰোঁ বন্দে উৎক জাননী